ସବିନ କକେ ଆଲିଙ୍ଗା ଜୱାର ଆଲିଂ କବିର ନିଆ କରୋନା ସମୟରେ କରୋନାତିଆ ଚିଲକାବୁ ବାଞ୍ଚାୱା ଇନା ନାଗେନ ମୟ ଭିଡ଼ିଓ ଲିଙ୍କ ବାଇତିଦା ସବିନ କକେ ରିକ୍ୱେଷ୍ଟ ନିଆ ଭିଡ଼ିଓଟା କା ସ୍କିପ୍ କିଆ ଫୁଲ ଭିଡ଼ିଓଟା ବୁ ଲେଲଛା ବାଇକା ଦୋଲା ତବେ ଭିଡ଼ିଓଟା ବୁ ଷ୍ଟାର୍ଟ ଲେଗି ଦିଲାଙ୍ଗରେ ଆବୁ କରୋନା ତିଆ ବାଞ୍ଚାଉ ନାଗେନ ମାସ୍କ ବୁ ଚୁସିଂ ଜେଦା ସାନିଟାଇଜର ବୁ ୟୁଜେଦା ଅଡ଼ ବିନ୍ଗା ବିନ୍ଗା ହ୍ୟାଣ୍ଡ ୱାସ୍ ସବୁ ୟୁଜେଦା ଇନାଲୋ ଅତେ ନାୟାହାନା ଭେରାଇଟି ପ୍ରକାର ରାନବୁ ଜମଜେଦା ତ ନିଆକୋ ଆବୁଆ ହଳମରେ ଚିନ୍ତାଙ୍ଗ କାମୀ ଅମିଆ ଚିନ୍ତାଙ୍ଗି ଆବୁଆ ହଳମରେ ଇମ୍ୟୁନିଟି ଷ୍ଟ୍ରଙ୍ଗ ତାଇନା ଇମ୍ୟୁନିଟି ହୋଇଉତେନା ଆବୁଆ ହଳମରେ ନାୟାହାନା ରୋଗଲୋ ଲାଢ଼େଇ ନାଗେନ ମୟ ପେଳେ ଆବୁ ଯଦି ତିସିଂ ହାବିବୁ ବାଞ୍ଚାଓ କାନା ଇନା ହୋଇଉତେନା ଆବୁଆ ହଳମରିଆ ଇମ୍ୟୁନିଟି ଷ୍ଟ୍ରଙ୍ଗ ନାଗେନ ନିଆ ଇମ୍ୟୁନିଟି ଅକିଆ ଯାଇକା ତାଇନା ଆଇକେ ମୁସିଙ୍ଗ ରୋଗ ବେମାର କା ନାମ ଗିଆ ନେ ସମୟରେ ଚିମନୁଙ୍ଗ ହଳକେ କରୋନା ନାମ ଯାକୁଆ ଚିମନୁଙ୍ଗ ହଳ କରୋନା ତେକ ଗୋଇତେନା ଯତ ସୋସିଆଲ ମେଡ଼ିଆ ଲେଲକି ଆବୁ ଠର ଧାଡ଼ିତେନା ଇନାତେ ନେ ସମୟରେ କରୋନା ବେମାର କା ନାମବୁ ନାଗେନ ଆବୁଆ ହଳମରେ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ତାୟୁ ନିହାତି ଦରକାର ଆବୁଆ ହଳମରେ ଇମ୍ୟୁନିଟି ଆଉ ନାଗେନ ଆବୁକେ ଦିନ ଭିଟାମିନ ସି 0.2 gram ଇତି ଦରକାର ନିଆ ଭିଟାମିନ ଆବୁ ମେଡିସିନ ମାଧ୍ୟମ ତେ କାବୁ ଦିଆ ନିଆ ଭିଟାମିନ ଆବୁ ବିନା ପଇସା ଖରଚ କିଆ ଓଳା ଜାପାରେ ନାମ ଅତାନ ଜଗ ଅତି ଆବୁ ନାମ ଧାଡ଼ିଆ ଓଳା ଜାପାରେ ନାମ ଅତାନ ଜଗ ଯଦି ବୁ ଲେଲେୟା ଉଲି ତାପରେ ବେଲାତି ତାପରେ ଜାମ୍ବିରା ଇନା କତିଆ ଆବୁ ଭିଟାମିନ ସି 0.2 gram ବୁ ନାମ ଧାଡ଼ି ଆବୁ ଯଦି ଦିନ ଉପୁନିଆ ବେଲାତି ବୁ ଜମେୟା ଇନାତିଆ ଆବୁ 0.2 gram ଭିଟାମିନ ସି ବୁ ନାମ ଧାଡ଼ି ଦିନ ଯଦି ଆପିଆ ଇସିନ ଉଲି ବୁ ଜମଜେଦା ଇନାତିଆ ବି 0.2 gram ଭିଟାମିନ ସି ବୁ ନାମ ଜେଦା ଦିନ ଯଦି ଆବୁ ବାରିଆ ଜାମ୍ବିରା ବୁ ଜମେୟା ତ ଏନ୍ତିଆ ବି ଆବୁ 0.2 gram ଭିଟାମିନ ସି ବୁ ନାମ ଧାଡ଼ିଆ ନେକା ଯଦି ଭିଟାମିନ ସି 0.2 gram ହଳମରେ ବୁ ଦୟା ତ ଆବୁକେ ମୁସିଙ୍ଗ କରୋନା ଲେକାନ ମାରାଙ୍ଗ ବେମାର କା ନାମ ଧାଡ଼ିଆ ବୁଆ ଇପା କରୋନା କାଗେ କରୋନା ଲେକାନ ମାରାଙ୍ଗ ତିଆ ମାରାଙ୍ଗ ବେମାର ତିଆ ଏବୁ ବାଞ୍ଚାୱା ତ ନିଆ ସେନ ଅଜନା ଷ୍ଟେପ୍ ୱାନ୍ ଷ୍ଟେପ୍ ଟୁ ରେ ଦିନ ସେତାରେ ସମୟ ଉଡୁଙ୍କିଆ ମଦ ଘଣ୍ଟା ତିଆ 12 ଘଣ୍ଟା ଫିଜିକାଲ ୱାର୍କଆଉଟ ଗେ କାବୁନ ଫିଜିକାଲ ୱାର୍କଆଉଟ ରେ ଆବୁ ଧାଉଡ଼େ କାବୁ କାର ସେନେ କାବୁ କାର ଯେତକି ଏକ୍ସରସାଇଜ ବୁ ଇତୁଆନା ଇନାକୋ ମଦ ଘଣ୍ଟା ତିଆ 12 ଘଣ୍ଟା ବୁ କରାଏକା ନେ ସମୟରେ ଫିଜିକାଲ ୱାର୍କଆଉଟଟା ନିହାତିକେ ଦରକାର ତେନା ଚିଆଚି ନେ ସମୟରେ ଆବୁ ଯଦି ହାଟାକାଟା କାବୁ ତାଇନା ତ କରୋନାକେ କାବୁ ହାର ଧାଡ଼ିଏଗି ଷ୍ଟେପ୍ ଥ୍ରୀ ରେ ନେ ସମୟରେ ଜିଲୁ ହାଇ ତିଆ ହୁଡ଼ି ଦୂରେ ବୁ ତାୟୁକା ଓଳା ଜାପାରେ ନାମତାନ ତିଆକୁ ବେଶୀ ତିଆ ବେଶୀ ବୁ ଜମେକା ତବେ ଯାଇ ଆବୁଆ ହଳମରେ ଇମ୍ୟୁନିଟି ସିଷ୍ଟମ ଷ୍ଟ୍ରଙ୍ଗ ତାଇନା ଷ୍ଟେପ୍ ଫୋର ରେ ଆବୁ ସଦାବେଳେ ସାଫା ସୁତୁରା ବୁ ତାଇନା ବାଜାର ହାଜାର ଚିନ୍ତାଙ୍ଗ ବୁ ସେନତାନା ସଦାବେଳେ ମାସ୍କ ବୁଗିଲେକା ବୁ ବ୍ୟବହାରେକା ଆର୍ ସାନିଟାଇଜର ତିରେ ବୁ ସାପ୍ତାକା ମାର୍କେଟ ରେ ଯେତାନ ଜିନିଷ ବୁ ସାପକେରେ ସାଙ୍ଗେ ସାଙ୍ଗ ସାନିଟାଇଜର ତେ ତି ବୁଗିଲେକା ବୁ ବସଗେନକା ମାର୍କେଟ ତିଆ ଚିମତୁଙ୍ଗ ଓଳା ବୁ ହିଜୁତାନା ମାଣାଙ୍ଗ ତି ହ୍ୟାଣ୍ଡୱାସ ତେ 20 ତିଆ 40 ସେକେଣ୍ଡ ହାବି ବୁଗିଲେକା ବୁ ହାବୁନେନକା ଆର୍ ଅକୁଆ ସନ ତୁସିଙ୍କିଆ ବୁ ସେନତାନା ଇନା ସନକ ସାବୁନ ଫାର୍ଚି ଗେକାବୁନ ଯଦି ସାବୁନ କାବୁ ଧାଡ଼ିତେନା ତ ଇନାକ ଜେଟେରେ ପିଉପୁନ ଘଣ୍ଟା ଲେଖାବୁନ ଦଏକା ସବେନ ଗୋକେ ରିକ୍ୱେଷ୍ଟ ପିଆଲିଂ ନିଆ ବେମାରଟାକେ କାବୁ ନେଗ୍ଲେକ୍ଟ ଗିଆ ଯେତେ ବେଶୀ ତିଆ ବେଶୀ ବୁ ଧାଡ଼ିତେନା ସତର୍କରେ ବୁ ତାଇନା ଆର୍ ଆବୁଆ ମୋବାଇଲ ଟିଭି ନ୍ୟୁଜ ପେପର ତିଆ ହୁଡ଼ି ଦୂରରେ ବୁ ତାଇକା ଚିଆଚି ଇନା କତି ଆଗେ ଆବୁ କରୋନାରେ ନ୍ୟୁଜ କବୁ ଆୟମ ଜେଦା ନିଆ ନ୍ୟୁଜ କ ଯଦି ଆବୁ ସଦାବେଳେ ଗେବୁନ ଆୟମାକା ନୁଆ ଚିମନୁଙ୍କ ଗୋଏତାନା ଚିମନୁଙ୍ଗ ନାମ କେକୁଆ ଇନାକ ଯଦି ସବୁବେଳେ ବୁ ଆୟମିଆ ତ ଆବୁ ବହୁତ ଗେବୁ ବରୟା ବରକେରେ ଆବୁଆ ହଳମରିଆ ଇମ୍ୟୁନିଟି କମାୱା ନିଆଗେ ଆବୁ ଚିଲକା ସଚେତନ ବୁ ତାଇନା ଇନା ନାଗେନ ମୟ ଭିଡ଼ିଓ ଲିଙ୍କ ବାଇଲା ଅଡ଼ମିଶା ରିକ୍ୱେଷ୍ଟ ଲିଙ୍କ ଭିଡ଼ିଓଟା ସବେନ କୋକେ ସେୟାର କିଆ ଲେଲିଚି କକାବୁନ ଆର୍ ଭିଡ଼ିଓଟା ବେସ୍ କୁ ଠରକେରେ ମୟ ଲାଇକ ଗେକାବୁନ ଆର୍ କାବୁ ଠରକେରେ ଡିସଲାଇକ ଗେକାବୁନ ଅଡ଼ ଆପେ ମାନଙ୍କୁ କାନା ମତାମତ ତାଇ ଉତନରେ ଦ କମେଣ୍ଟ ବକ୍ସରେ ଭଲ ଥାକା ମାର୍ ତବେ ତାଇ ଉତନା ଲିଙ୍କ ଜୁଆର